ତିରକ ପରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଆଜି ଲାଗୁ ହେବନି ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ସେପଟେ ଚାରିଦ୍ୱାର ହେବ ରୂପା ହସ୍ପିଟାଲ ଚତୁରଟେଇ ଯୁବତୀଙ୍କ ଆତ୍ମହତ୍ୟା ରାୟଗଡ଼ାରୁ ଆସିଲା ଅଭାବନୀୟ ଚିତ୍ର ତୃତୀୟ ମହଲାର ମେଡିସିନ୍ ୱାର୍ଡରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ଜ୍ୱର ଓ ପାଟି ଘାର ଚାଲିଥିଲା ରାଜ୍ୟରେ ପୁଣି 58 ଜୀବନ ନେଲା ଭାଇରସ 24 ଘଣ୍ଟାରେ ରାଜ୍ୟରେ 2334 ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 380 କଟକରୁ 371 ଆକ୍ରାନ୍ତ 26364ରେ ପହଞ୍ଚିଲା ଆକ୍ଟିଭ କେସ୍ ସଂଖ୍ୟା କରୋନା କାଳରେ କେରଳରେ ଆଉ ଏକ ଭାଇରସ ଜିକା ଭୂତାଣୁ ଦ୍ୱାରା 24 ଆକ୍ରାନ୍ତ ଚିହ୍ନଟ ପରେ କେନ୍ଦ୍ରରୁ ଗଲା ଟିମ୍ ସେପଟେ ସେପ୍ଟେମ୍ବରରୁ ଦେଶରେ 12-18 ବୟସ୍କଙ୍କୁ ଦିଆଯିବ ଜାଇଡାସ୍ କାଡିଲାର ଡୋଜ୍ ଗଞ୍ଜାମ ବୁଗୁଡ଼ାରେ ମନରେଗା ବହା ଦୁର୍ନୀତି ଭୂତ ଶ୍ରମିକ ନାଁରେ ଟଙ୍କା ହେଉଛି ଚଳୁ ଫଳକରେ ନାହିଁ ପୁରା ତଥ୍ୟ ସରକାରୀ ୱେବ୍ସାଇଟ୍ରୁ ହେଲା ଖୁଲାସା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସତ ପରଖିଲା ବିଜେପି ଟିମ୍ ଜେଲ୍ରେ ଜୁଲମ କଏଦୀଙ୍କ ଉପରେ ଖାକିର ଦାଦାଗିରି ଭଲ ଖାଇବା ମାଗିବାରୁ ବରଗଡ଼ ଉପକାରାଗାରରେ ଦୁଇ କଏଦୀଙ୍କୁ ମାଡ଼ ଅଭିଯୋଗ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ପରିବାର